ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଜଣାଯାଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିର ମୁଖ୍ୟ ଆଇଜି ଅରୁଣ ବୋତ୍ରା, ଯିଏକି ବର୍ତ୍ତମାନ ରାଜ୍ୟ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଧାରା 36 କ୍ରିମିନାଲ ପ୍ରୋସିଜିଓର କୋଡ଼ ଅନୁସାରେ ଜଣେ ପୁଲିସ ଅଧିକାରୀଙ୍କର ଯେଉଁ କ୍ଷମତା ରହିବା ଦରକାର ତାହା ନାହିଁ। ତେଣୁ ସରକାରଙ୍କ ଦ୍ୱାରା ଗଠିତ ଏସ୍ଆଇଟିରେ ଏପରି ଅଧିକାରୀ ରହିବା ଦରକାର ଯାହାଙ୍କର ସେକ୍ସନ 36 CRPC ଅନୁସାରେ ପାୱାର ଏକ୍ସରସାଇଜ୍ କରିବାର କ୍ଷମତା ଥିବ। ତେଣୁ ପରି ହତ୍ୟାକାଣ୍ଡ ଘଟଣା ପରିପ୍ରେକ୍ଷୀରେ ଆମର ସ୍ପଷ୍ଟ ଦାବି ହେଉଛି ଯେ ସରକାର ଗଠନ କରିଥିବା ଏସ୍ଆଇଟିରେ ଏପରି ପୁଲିସ ଅଧିକାରୀ ରୁହନ୍ତୁ ଯେଉଁମାନେ ସେକ୍ସନ 36 CRPCରେ ପାୱାର ଏକ୍ସରସାଇଜ୍ କରିବାର କ୍ଷମତା ଥିବ, ଏବଂ ସେହି ଏସ୍ଆଇଟି ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ତଦାରଖରେ କାମ କରିବ।